ଆପଣ ଯଦି ଉଚିତ ମନେ କରନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଯାରି ଫଳରେ ଭିଡିଓ ଅପଲୋଡ୍ କରିବା ସଙ୍ଗେ ସଙ୍ଗେ ଆପଣ ଦେଖିପାରିବେ ସର୍ବପ୍ରଥମେ। ହାଲେଲୁୟା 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 ହାଲେଲୁୟା। ଆମର ଏହି ପ୍ରସଙ୍ଗକୁ ଆଗକୁ ନେବା ପୂର୍ବରୁ ଆମେ ସମସ୍ତେ ନିରବ ହେବା, କିଛି କ୍ଷଣ ପ୍ରାର୍ଥନା କରିବା। धन्यवाद पिता, हे स्वर्गीय परमेश्वर, तुझे दयालु पिता, तुम हम समस्तଙ୍କୁ अनुग्रह कल प्रभु। उत्तम प्रभु हमको बढ़ाई आनिछ गत काली ठाରୁ प्रभु आज पर्यंत तेणु ଆମେ ଅଶେଷ ଧନ୍ୟବାଦ। हालेलुया परमेश्वर, तोर वाक्य प्रभु କିଛି ସମୟ ଶିଖିବୁ, ତୁମ ଉପଦେଇ କଥା ମୁଁ ଯେମିତି ପ୍ରଭୁ ମୋ ନିଜ ବିଷୟ ନ କହି ତୁମର ସତ୍ୟ ବାକ୍ୟକୁ ମୋ ବାପା ମା ଭାଇ ଭଉଣୀମାନଙ୍କ ସମ୍ମୁଖରେ କହିପାରିବି, ସେଥିରେ ମୋତେ ପ୍ରଭୁ ତୁମେ ମୁଖ ଦେଇ ମୋ ହୃଦୟରୁ ସୁଧାର କର ପ୍ରଭୁ ତୁମର ବାକ୍ୟକୁ। ହାଲେଲୁୟା परमेश्वर, ମୋ ବାପା ମା ଭାଇ ଭଉଣୀ ଯେମିତି ବୁଝିବେ ସେମିତି ମୋତେ ବୁଝିବା ଶକ୍ତି ଦିଅ ସେମାନଙ୍କୁ ଏବଂ କହିବା ପାଇଁ ବାକ୍ ଶକ୍ତି ଦିଅ ମୋତେ। ହାଲେଲୁୟା परमेश्वर, ମୋ ପାପ ମୋତେ କ୍ଷମା କର ବୋଲି ବିଶ୍ୱାସ କରି ଶୀଘ୍ର ଆସିବା ନାମରେ ପ୍ରଭୁ ଯୀଶୁଙ୍କର ନାମ ଅଛି। ହାଲେଲୁୟା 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 ହାଲେଲୁୟା। ଯୀଶୁଙ୍କ ଜନ୍ମ କଥା ବାପା କହିଗଲେ, ଆପଣମାନେ ସମସ୍ତେ ଶୁଣିଲେ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇ ଯାଇଛି। ଟପିକ୍ର ନାଁ ହେଉଛି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ କେତୋଟି ସର୍ତ୍ତ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ ତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ କେତୋଟି ସର୍ତ୍ତ ଦେଇ ଯାଇଛନ୍ତି। ତ କେମିତି କଲେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ସେହି ବିଷୟରେ ମୁଁ ଆଜି କହିବି। ଆମେ ସମସ୍ତେ ଚାହୁଁ ସ୍ୱର୍ଗ ରାଜ୍ୟ ଯିବା ପାଇଁ। ଆମର ଦୌଡ଼ ସମାପ୍ତି ପରେ ଆମର ଜୀବନ ଶେଷରେ ଆମେ ସମସ୍ତେ ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ଆମେ ଚାହିଁଥାଉ। କିନ୍ତୁ କ'ଣ କଲେ ଆମେ ସ୍ୱର୍ଗକୁ ଯାଇପାରିବା? କି ପ୍ରକାର ଜୀବନ ଯାପନ କଲେ ଆମେ ସ୍ୱର୍ଗକୁ ଯାଇପାରିବା? ସେ ନିମନ୍ତେ ସ୍ୱର୍ଗର ମାଲିକ, ଯେ ଜଗତର ସୃଷ୍ଟିକର୍ତ୍ତା, ଯେ ଆମର ପାଳନକର୍ତ୍ତା, ଯେ ଦୟାଳୁ ପିତା ଏ ଜଗତକୁ ଆସିଥିଲେ, ସେ କେଉଁ ସର୍ତ୍ତ ଗୁଡ଼ିକ ରଖିଛନ୍ତି ଆସନ୍ତୁ ଆମେ ସମସ୍ତେ ଆଲୋଚନା କରିବା ଏକତ୍ର। ମୁଁ ପ୍ରଶ୍ନ କରିବି, ମଝିରେ ମଝିରେ ମୋତେ ଉତ୍ତର ଦେବେ। ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ପ୍ରଭୁ ଦେଇଥିବା ପ୍ରଥମ ସର୍ତ୍ତ ଏହା। ଆପଣମାନେ ପାଇବେ ଜହନ ଲିଖିତ ସୁସମାଚାର 3:3। ପଢ଼ି ମୋତେ ସାହାଯ୍ୟ କରନ୍ତୁ। ଜହନ ଲିଖିତ ସୁସମାଚାର 3 ଅଧ୍ୟାୟ 3 ପଦ। ଜହନ ଲିଖିତ ସୁସମାଚାର 3 ଅଧ୍ୟାୟ 3 ପଦ। ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ହାଲେଲୁୟା ହାଲେଲୁୟା ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପ୍ରିୟ ବନ୍ଧୁ, ପୁନର୍ଜନ୍ମ, ଆପଣ ଯଦି ଜନ୍ମ ହେଉଛନ୍ତି ତାହେଲେ ଆପଣ ଭାରତର ନାଗରିକ ହୋଇପାରନ୍ତି କିମ୍ବା ଅନ୍ୟ ଯେକୌଣସି ଦେଶର ନାଗରିକ ହୋଇପାରନ୍ତି। କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଆପଣ ସମସ୍ତଙ୍କୁ, ମୁଁ ମଧ୍ୟ, ଆମେ ସମସ୍ତେ ପୁନର୍ଜନ୍ମ ନେବା ଦରକାର। ଯେ ପର୍ଯ୍ୟନ୍ତ ଆମେ ପୁନର୍ଜନ୍ମ ନେଇନାହୁଁ ସେ ପର୍ଯ୍ୟନ୍ତ ଆମେ କେହି କଦାପି ଈଶ୍ୱରଙ୍କ ରାଜ୍ୟ ଦେଖିପାରିବା ନାହିଁ କିମ୍ବା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଈଶ୍ୱରଙ୍କ ରାଜ୍ୟ ଯିବା ନିମନ୍ତେ ଆପଣ ସମସ୍ତଙ୍କୁ, ମୁଁ ମଧ୍ୟ ପୁନର୍ଜନ୍ମ ନେବା ନିହାତି ଦରକାର। ଯେ ପର୍ଯ୍ୟନ୍ତ ଆମେ ମନ ପରିବର୍ତ୍ତନ କରିନାହୁଁ, ଯେ ପର୍ଯ୍ୟନ୍ତ ଆମେ ପୁନର୍ଜନ୍ମ ନେଇନାହୁଁ ଆତ୍ମାରେ, ସେ ପର୍ଯ୍ୟନ୍ତ ଆମେ କେହି ସୁଦ୍ଧା ଆମେ ସ୍ୱର୍ଗ ରାଜ୍ୟ ଦେଖିପାରିବା ନାହିଁ। ହୁଏତ ଆପଣ ଆଉ ମୁଁ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୋଇଥାଉ, ହୁଏତ ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଥାଉ, ଖ୍ରୀଷ୍ଟିଆନ ପରିବାରରେ ଲାଳିତ ପାଳିତ ହୋଇଥାଉ, କିନ୍ତୁ ତାହା ଆମକୁ ସ୍ୱର୍ଗ ରାଜ୍ୟ ନେଇପାରିବ ନାହିଁ ବୋଲି ବାପା ମା ଭାଇ ଭଉଣୀ ସମସ୍ତଙ୍କୁ କହିବାକୁ ତା ଯଥେଷ୍ଟ ନୁହେଁ ଆମକୁ ସ୍ୱର୍ଗ ନେବା ପାଇଁ ବା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ। ପରମେଶ୍ୱର ଏହି କଥାଟି ଯେତେବେଳେ ନିକୋଦିମ ଯୀଶୁକୁ ପଚାରୁଛନ୍ତି, ସେହି ସମୟରେ କହୁଛନ୍ତି, ଯଦି ଆପଣମାନେ ପଢ଼ିବାକୁ ଚାହିଁବେ ପଢ଼ି ସାହାଯ୍ୟ କରନ୍ତୁ। ଜହନ 3 ଅଧ୍ୟାୟ 1 ପଦ। ଜହନ 3 ଅଧ୍ୟାୟ 1 ପଦରେ ଯୀଶୁ ନିକୋଦିମ କ'ଣ କହୁଛନ୍ତି ପଢ଼ିକି ସାହାଯ୍ୟ କରନ୍ତୁ। ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯୁବତୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାକୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଅଛନ୍ତି ଏହା ଆମେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ ଲୋକ ବୁଝୁଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେ ସେଗୁଡ଼ିକୁ କରିପାରେ ନାହିଁ। ହାଲେଲୁୟା ହାଲେଲୁୟା। ଯୀଶୁ ଯଦି ସେହି
ସମୀରଣୀୟ ସ୍ତ୍ରୀକୁ କହିଥାନ୍ତେ ତାହେଲେ ଆମେ କହିଥାନ୍ତୁ ଠିକ ଅଛି। ଯଦି ଯୀଶୁ ଯକ୍ଷକୁ ଯଦି କହିଥାନ୍ତେ ଆମେ କହିଥାନ୍ତୁ ଠିକ ଅଛି। ଆଉ ଯୀଶୁ ଯଦି ସେଇ ବ୍ୟଭିଚାର ଦୋଷରେ ଯୋଉ ଧରା ପଡିଥିଲେ ସେଇ ମହିଳା କହିଥିଲେ ଆମେ କହିଥାନ୍ତେ ଠିକ ଅଛି। ଦେଖନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ନିକୋଦିମକୁ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ନିକୋଦିମକୁ କହୁଛନ୍ତି ଯେ ଜଣେ ଯିହୁଦୀ ମାନଙ୍କର ନେତା ଥିଲା ନିକୋଦିମ। ଶାସ୍ତ୍ରକୁ ସେ ପାଳନ କରୁଥିଲା। ମଶା ଦେଇଥିଲେ 613ଟି ବିଧି, 613ଟି ନିୟମ। ସେଇ ନିୟମକୁ ଅକ୍ଷର ଅକ୍ଷରେ ପାଳନ କରୁଥିଲା ଆମର ନିକୋଦିମ। 100 to 100 ସବୁ ପ୍ରକାର ସେ ନିୟମ ପାଳନ କରୁଥିଲା। ତାଙ୍କୁ ମଧ୍ୟ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମେ ଯଦି ପୁନର୍ଜନ୍ମ ନ ହୁଅ ତାହେଲେ ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବ ନାହିଁ। ମୋର ପ୍ରିୟ ବାପା ମା, ଆମେ ନିଜକୁ ପଚାରନ୍ତୁ ଆମେ କେତେ ନିୟମ ପାଳନ କରୁଅଛୁ, ଆମେ କେତେ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରୁଅଛୁ। ସେଦିନ ନିକୋଦିମ 613 ବିଧି ପାଳନ କରିଥିଲା। ତାଙ୍କୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ହେ ନିକୋଦିମ, ତୁମେ ଯଦି ପୁନର୍ଜନ୍ମ ନ ହୁଅ ତାହେଲେ ସ୍ୱର୍ଗ ରାଜ୍ୟ ଦେଖିପାର ନାହିଁ। ମୋର ପ୍ରିୟ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯଦି ଆମେ ପୁନର୍ଜନ୍ମ ନ ହେବା, ଯଦି ଆମେ ପୁନର୍ଜନ୍ମ ନ ହେବା ତାହେଲେ ଆମେ କଦାପି କେହି ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବା ନାହିଁ। ଆଜି ଆମର ସମସ୍ତ ପ୍ରକାର ପରିବର୍ତ୍ତନ ହୋଇଛି। ଆମର ବେଶଭୂଷାରେ ପରିବର୍ତ୍ତନ ହୋଇଛି, ଆମର ଘର ଗାଡ଼ି ଘୋଡ଼ାରେ ସବୁ ପରିବର୍ତ୍ତନ ହୋଇଛି। ଆମର ଛୋଟ ଘର ଅଛି ତାହେଲେ ଆମେ ଭାବୁ ମତେ ଗୋଟେ ବଡ଼ ବଙ୍ଗଳା ଦରକାର, ମତେ ବାଇକରେ ଯିବାକୁ ଯଦି ଅସୁବିଧା ହେଉଛି ଆମେ ଭାବୁଛୁ ମତେ ଗୋଟେ କାର୍ ଦରକାର, ଏସି କାର୍ ଦରକାର। ଯଦି ମତେ ଗରମ ନ ହଉ, ଯଦି ଘର ଯଦି ଛୋଟ ଅଛି ବଡ଼ ଘରଟିଏ ଦରକାର। ଆଉ କାଳେ ମତେ ଲୋକ ଛୋଟ ଘରର ଲୋକ ବୋଲି ଭାବିବେ ବୋଲି ବୁଟ ସୁଟ ପିନ୍ଧିକି ଆମେ ଯାଉଛୁ। ସେଇ ଯୁଗରେ ପରିବର୍ତ୍ତନ ହେଇଛି, କିନ୍ତୁ ଆମେ ନିଜେ ପରିବର୍ତ୍ତନ ହେଇନାଉ। ନିଜ ମନକୁ ପରିବର୍ତ୍ତନ କରିନାଉ। ମୋର ବାପା ମା, ଭାଇ ଭଉଣୀ, ଆମର ଜୀବନ ଶୈଳୀ, ଘର, ଆର୍ଥିକ ପରିସ୍ଥିତି ସବୁଥିରେ ଆମର ପରିବର୍ତ୍ତନ ହେଇଛି, କିନ୍ତୁ ଆମେ ନିଜେ ପରିବର୍ତ୍ତନ ହେଇନଥାଉ। ଜଗତର ସବୁ ବିଷୟରେ ପାରଙ୍ଗମ ଆମେ ଅଛୁ। ଜଗତର ସବୁ ବିଷୟରେ ଆମେ ପାରଙ୍ଗମ ହେଲେ ସୁଦ୍ଧା ଆମେ କଦାପି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଯେ ପର୍ଯ୍ୟନ୍ତ ଆମେ ପୁନର୍ଜନ୍ମ ନ ହେଇଛୁ, ଯେ ପର୍ଯ୍ୟନ୍ତ ଆମେ ମନ ପରିବର୍ତ୍ତନ କରିନାଉ, ସେ ପର୍ଯ୍ୟନ୍ତ ଆମେ କଦାପି ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବା ନାହିଁ। ଯଦି ଆମେ ପଢିବା ଲୁକ୍ ଲିଖିତ ସୁସମାଚାର 15:7, ଲୁକ୍ ଲିଖିତ ସୁସମାଚାର ପଢି ସାହାଯ୍ୟ କରନ୍ତୁ। ଲୁକ୍ ଲିଖିତ ସୁସମାଚାର 15:7 ଯଦି ପଢିବା, ସେଥିରେ ଲେଖାଯାଏ ଜଣେ ପାପୀର ମନ ପରିବର୍ତ୍ତନରେ ସ୍ୱର୍ଗରେ ଆନନ୍ଦିତ ହୁଏ। ମୋ ଛୁଆ ଯଦି ଗୋଟେ ଡାକ୍ତର ହୁଏ ତାହେଲେ ସ୍ୱର୍ଗର ଆନନ୍ଦ ହୁଏ କି? ମୁଁ ତୁମମାନଙ୍କୁ କହୁଅଛି ସେହି ପ୍ରକାର ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରয়োଜନ ନାହିଁ, ଏପରି ଅନେକ ଧାର୍ମିକ ଲୋକମାନଙ୍କୁ ଅପେକ୍ଷା ସେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। ହାଲେଲୁୟା, ହାଲେଲୁୟା। ମୋ ପାଖରେ 10ଟା ଗାଡ଼ି ହେଲେ ଈଶ୍ୱର ଖୁସି ହୁଅନ୍ତି ନାହିଁ, କି ସ୍ୱର୍ଗରେ ଆନନ୍ଦିତ ହୁଏ ନାହିଁ। ମୋ ଛୁଆ ଡାକ୍ତର ହେଲେ ପରମେଶ୍ୱର ରାଜ୍ୟରେ ଆନନ୍ଦିତ ହୁଏ ନାହିଁ। କିନ୍ତୁ ଜଗତରେ ଥିବା ଜଣେ ପାପୀର ଯଦି ମନ ପରିବର୍ତ୍ତନ ହୁଏ ତାହେଲେ ସ୍ୱର୍ଗରେ ଅଧିକ ମାତ୍ରାରେ ଆନନ୍ଦିତ ହୁଏ। ଏବଂ ଯଦି ଦ୍ୱିତୀୟ ଶବ୍ଦଟି ଆମେ ଦେଖିବା, ମାଥ୍ୟୁ ଲିଖିତ ସୁସମାଚାର 5:7, ପ୍ରଥମ ଶବ୍ଦଟି ଆମେ ଶୁଣିଗଲୁ। ଏବେ ଦ୍ୱିତୀୟ ଶବ୍ଦ ଯଦି ଦେଖିବା, ମାଥ୍ୟୁ ଲିଖିତ ସୁସମାଚାର 5:7, ସେଥିରେ କହୁଛନ୍ତି ଆତ୍ମାରେ ଦିନହୀନ ଲୋକେ ଧନ୍ୟ। ଦୟାଳୁ ଲୋକ ଧନ୍ୟ, କାରଣ ସେମାନେ ଦେହ ପ୍ରାପ୍ତ ହେବେ। ମାଥ୍ୟୁ ଲିଖିତ ସୁସମାଚାର 5:7। ଆତ୍ମାରେ ଦିନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ହାଲେଲୁୟା, ହାଲେଲୁୟା। ମାଥ୍ୟୁ ଲିଖିତ ସୁସମାଚାର 5:3 ପଢିଲେ ଆତ୍ମାରେ ଦିନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆମେ ଆତ୍ମପୈତୃକ ହୋଇଅଛୁ, ଆତ୍ମାରେ ଗର୍ବ କରୁଅଛୁ। ପ୍ରାର୍ଥନାରେ କେହି ସୁସ୍ଥ ହେଇଗଲେ ଆମେ ଭାବୁଛୁ ପ୍ରାର୍ଥନା କରି ମୋ ପ୍ରାର୍ଥନାରେ ସେ ସୁସ୍ଥ ହେଲା। ଆମେ ଯଦି ଭଲ ପ୍ରଚାର କରୁଅଛୁ, 2-3 ଜଣ ଯଦି ଆମକୁ ଟେକି ଦିଅନ୍ତି, ହଁ ଭଲ ପ୍ରଚାର କରୁ, ଆମେ ନିଜ ଗର୍ବ କରୁଛୁ। ଆଉ ଆମ ପ୍ରାର୍ଥନାରେ ଜଣେ ସୁସ୍ଥ ହୁଏ ତାହେଲେ ଆମେ ଗର୍ବ କରୁଛୁ, ହଁ ମୋ ପ୍ରାର୍ଥନା କରା ଯୋଗୁଁ ସୁସ୍ଥ ହେଲା। ଆମକୁ ଲୋକେ ପ୍ରଶଂସା କରୁଛନ୍ତି, ପ୍ରକୃତରେ କଣ ଆମେ ପ୍ରଶଂସା ପାଇବା ଯୋଗ୍ୟ କି? ପ୍ରକୃତରେ ପ୍ରଶଂସା ପାଇବା ଯୋଗ୍ୟ ନୁହେଁ। ଏକମାତ୍ର ସତ୍ୟ ପରମେଶ୍ୱର ଯିଏକି ଏଇ ସବୁର ପ୍ରଶଂସା ପାଇବା ଯୋଗ୍ୟ ସେ। କିନ୍ତୁ ଆମେ ଯେ ଗର୍ବ କରୁଅଛୁ, ତା ପ୍ରକୃତରେ ଆମେ ଯୋଗ୍ୟ ନୁହେଁ ପ୍ରଶଂସା ପାଇବା ପାଇଁ। ଆମ ପ୍ରାର୍ଥନାରେ ସୁସ୍ଥ ହେଲେ ସତ କଥା, କିନ୍ତୁ ଏଇ ସବୁର ମହିମାନିତ ପାଇବା ଏକମାତ୍ର ଯୋଗ୍ୟ ପିତା ଯୀଶୁ ଖ୍ରୀଷ୍ଟ। ମୋର ପ୍ରିୟ ବନ୍ଧୁଗଣ, ଆମର ଦିନକୁ ଦିନ ଗର୍ବ ବଢି ଯାଉଛି, ଦିନକୁ ଦିନ ଆମର ଗର୍ବ, ଅହଙ୍କାର, ମୋହମାୟା ବଢି ଯାଉଛି। ଆମେ ଗର୍ବ କରୁଅଛୁ। ପ୍ରଭୁ ଆମକୁ ଦେଇଥିବା ଆତ୍ମିକ ଦାନ ସକାଶେ ଅଧିକ ଗର୍ବ କରୁ। ମୋର ପ୍ରିୟ ମାନେ, ସତର୍କ ହୁଅନ୍ତୁ, ତା ସ୍ୱର୍ଗରୁ ବଞ୍ଚିତ କରିପାରେ। ଈଶ୍ୱରଙ୍କ ବିନା ଆପଣଙ୍କୁ ଆତ୍ମିକ ଦାନର କିଛି ମୂଲ୍ୟ ନାହିଁ।
ଈଶ୍ୱରଙ୍କ ବିନା ଆପଣଙ୍କ ଆତ୍ମିକ ଦାନର କିଛି ମୂଲ୍ୟ ନାହିଁ। ଯେ ପର୍ଯ୍ୟନ୍ତ ପ୍ରଥମରେ ହୃଦୟରେ ଆମେ ଈଶ୍ୱରକୁ ସ୍ଥାନ ଦେଇନାଉ ସେ ପର୍ଯ୍ୟନ୍ତ ଆତ୍ମିକ ଦାନର କିଛି ମୂଲ୍ୟ ନାହିଁ। ଚାକିରି କ୍ଷେତ୍ରରେ ପିଲାମାନଙ୍କୁ ବଢେଇବା ସକାଶେ ଆମେ ଗର୍ବ କରୁ। କିଏ ବା ପୂର୍ବରୁ କହୁଥିଲି ଗାଡି ଘୋଡ଼ା ଯଦି ମୋ ପାଖରେ 10ଟା ଗାଡି ଅଛି ତ ମୁଁ ଗର୍ବରେ ଛାତି ଫୁଲେଇ ଚାଲେ ଏବଂ କହେ ମୋ ପାଖରେ ଭଲ ଅଛି। ମୁଁ ଯଦି ବିଲ୍ଡିଂ କରିଛି ମୁଁ କହେ ମୋ ପାଖରେ ବିଲ୍ଡିଂ ଅଛି, ଅହଙ୍କାର ଅହମାର ବୁଡ଼ି ଅଛୁ ଅଛି। সেই প্রকার সরকার অধিকার হইপারিবে না। এবং তৃতীয় শব্দটি দেখিবা মাধ্যমিক সুসমাচার 5 পড়িয়ে তো সেটি লেখা যায় কুম্ভ মানব ধার্মিকতা শাস্ত্রী ও ফরচি মানব ধার্মিকতা অপেক্ষা কুম্ভ মানব ধার্মিকতা অধিক ন হেলে স্বর্গ রাজ্যে প্রবেশ করি পারিব না। হে হালেলুয়া হালেলুয়া হালেলুয়া। শাস্ত্রী যে মানে বাইবেল কু কপি করନ୍ତି মশাଙ୍କ ব্যবস্থা কু লেখନ୍ତି সেମାନଙ୍କୁ শাস্ত্রী বলি কুହା যায়। মশাଙ୍କ ব্যবস্থা কু মানে লেখুଥିଲେ সেମାନଙ୍କୁ শাস্ত্রী বলি কুହା ଯାଉଥିଲା। ଏବଂ ଭାରୁଛି ମଶାଙ୍କ ବ୍ୟବସ୍ଥାକୁ ପାଳନ କରୁଥିବା ଲୋକମାନଙ୍କୁ ଆରୁଚି ବୋଲି କୁହାଯାଉଥିଲା। ନିକଟତମ ଆରୁଚି ଲୋକ ଥିଲେ। ସେ ମଶା ଦେଇଥିବା 613ଟି ବିଧି ନିୟମକୁ ସେ ପାଳନ କରୁଥିଲେ। ସେହି ପ୍ରକାର ଯୀଶୁଖ୍ରୀଷ୍ଟ କହୁଛନ୍ତି ନିକଟତମ ତୁମେ ଯଦି ପୁନର୍ଜନ୍ମ ନ ହେଲେ ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ମୋ ପ୍ରିୟ ବାପା ମା ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଆମେ ବହୁତ ପ୍ରକାର ବାଇ ପଢୁ ଅନେକ ବୁଝାଉ ନିୟମାନୁସାରେ କିନ୍ତୁ ସେ ବାକ୍ୟକୁ ଜୀବନରେ ଲାଗୁ କରିନଥାଉ। ସଫା ସୁତରା କଥା କହୁ ପୁଲପିଟରେ ଠିଆ ହେବାକୁ ଆମେ ଅଧିକ ସମୟରେ ଭଲ ପାଇଥାଉ। ଏଭଳି ଲୋକମାନେ ଆମକୁ ପ୍ରଶଂସା କରନ୍ତୁ। ଆଉ ଏଇ ଆଧୁନିକ ଯୁଗରେ ଯଦି ଦେଖିବା ଆମେ ଫେମସ୍ ହେବାକୁ ଚେଷ୍ଟା କରିଥାଉ ସବୁବେଳେ। ଯେତିକି ସମସ୍ତେ ଲୋକ ଆମକୁ ଜାଣିବେ ମତେ ଯଦି ସମସ୍ତେ ଜାଣିବେ ଏବେ ଯଦି ଆମେ ଚିନ୍ତା କରିବା ଗୋଟେ ଫେମସ୍ ପ୍ରଚାରକୁ ଆସୁଛି କହିଲେ ଲାଖ ଲାଖ ଲୋକ ଜମା ହଉଛନ୍ତି। ସେଇଭଳି ଆମେ ଫେମସ୍ ହେବାକୁ ଚାହିଁଥାଉ କିନ୍ତୁ ତାହା ପରମେଶ୍ୱର ଚାହୁଁନାହାନ୍ତି। ତେଣୁ ପରମେଶ୍ୱର କୁହନ୍ତି ତୁମର ଧାର୍ମିକତା ଯଦି ଶାସ୍ତ୍ରୀ ଓ ଫାରୁସୀ ମାନଙ୍କ ଠାରୁ ଅଧିକତର ନ ହୁଏ ତାହେଲେ ସ୍ୱର୍ଗ ରାଜ୍ୟ ଦେଖିପାରୁ ନାହିଁ ବୋଲି ପରମେଶ୍ୱର କୁହନ୍ତି। ଆମେ ସବୁବେଳେ ଦୁଇ ପ୍ରକାର ଜୀବନ କାଟିଥାଉ। ମଣ୍ଡଳୀରେ ଗୋଟେ ପ୍ରକାର ଜୀବନ, ଘରେ ଗୋଟେ ପ୍ରକାର ଜୀବନ। ଯେମିତି ବାପା କହୁଥିଲେ ତ ମଣ୍ଡଳୀରେ ଆମେ ଚୋଖା କଥା କହୁ ତ ସତୀ ହେଇଯାଉ, ପବିତ୍ର ହେଇଯାଉ। କିନ୍ତୁ ଯେତେବେଳେ ଆମେ ମଣ୍ଡଳୀ ବାହାରକୁ ଯାଉ, ଚର୍ଚ୍ଚ ବାହାରକୁ ଯାଉ, ସେଇ ସମୟରେ ଜୈସାକୁ ତେଇଶା ପୂର୍ବରୁ ଯେଭଳି ଥିଲୁ ସେଇଭଳି ହେଇଯାଉ। ତେଣୁ ବାକ୍ୟ ଲେଖାଯାଏ ଦୁଇ ପ୍ରକାର ଜୀବନ କାଟୁଛୁ। ଆମେ ଦୁଇ ପ୍ରକାର ଜୀବନ କାଟୁଅଛୁ। ଆମେ ସଣ୍ଡେ ରବିବାର ଦିନ ଆମେ ଚର୍ଚ୍ଚ ଘରକୁ ଆସୁଅଛୁ। ସେଇ କ୍ଷଣି ଅଳ୍ପ ଅଧଘଣ୍ଟା 40 ମିନିଟ୍ ପବିତ୍ର ହେଉଛୁ ଏବଂ ଯେତେବେଳେ ଚର୍ଚ୍ଚ ବାହାରକୁ ଯାଉଅଛୁ ତ ଆମର ପବିତ୍ରତା ଭୁଲି ଯାଉଅଛୁ। ଆମେ ପ୍ରକୃତରେ ଆମେ ପବିତ୍ର କି ନାହିଁ ନାମଧାରୀ ଖ୍ରୀଷ୍ଟିଆନ। ଯଦି ଆମେ ପରମେଶ୍ୱରକୁ ପ୍ରକୃତରେ ଜାଣୁ, ପରମେଶ୍ୱରକୁ ପ୍ରକୃତରେ ପ୍ରେମ କରୁ, ସର୍ବଦା ଆମ ପ୍ରେମ ସତେଜ ରହିବା ଦରକାର, ଶୀତଳ ହେବା ଦରକାର ନାହିଁ। ଯଦି ଶୀତଳ ହୁଏ ତାହେଲେ ଆମେ ପରମେଶ୍ୱରକୁ ପ୍ରକୃତରେ ଜାଣିନାହୁଁ। ମୋର ପ୍ରିୟ ବନ୍ଧୁଗଣ, ତେଣୁ ସେ ଫାରୁସୀ ଓ ଶାସ୍ତ୍ରୀ ମାନଙ୍କ ଠାରୁ ଅଧିକ ଆମର ଧର୍ମ କର୍ମ ହେବା ଦରକାର। ଯଦି ଆମର ଧର୍ମ କର୍ମ ତାଙ୍କ ଠାରୁ ଅଧିକ ହୁଏ ନାହିଁ ତାହେଲେ ଆମେ କଦାପି ମଧ୍ୟ ଈଶ୍ୱରଙ୍କ ରାଜ୍ୟ ଅଧିକାରୀ ହେଇପାରିବ ନାହିଁ। ଆଉ ଗୋଟେ ବାକ୍ୟ ପଢିବା ପ୍ରକାଶିତ ତାର 22-11 ପଢିବା ସ୍ପଷ୍ଟ ରୂପେ ପରମେଶ୍ୱର କୁହନ୍ତି। ପ୍ରକାଶିତ 22-11 ପଦ। ପ୍ରକାଶିତ 22-11 ପଦ। ସେ ଅଧର୍ମଚାରୀ ସେ ଆହୁରି ଅଧର୍ମାଚରଣ କରୁ, ସେ ଅଶୁଦ୍ଧି ସେ ଆହୁରି ଅଶୁଦ୍ଧି ହେଉ, ସେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ସେ ପବିତ୍ର ସେ ଆହୁରି ପବିତ୍ର ହେଉ। ହାଲେଲୁୟା ହାଲେଲୁୟା। ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। କାରଣ ସେ ଆହୁରି ଯଦି ପବିତ୍ର ନ ହୁଏ ସ୍ୱର୍ଗ ରାଜ୍ୟ ଦେଖିପାରେ ନାହିଁ। ସ୍ୱର୍ଗ ରାଜ୍ୟ ଯିବା ପାଇଁ ପବିତ୍ର ହେବା ଯଥେଷ୍ଟ ନୁହେଁ, ଅତ୍ୟଧିକ ପବିତ୍ର ହେବା ଦରକାର। ସ୍ୱର୍ଗ ରାଜ୍ୟ ଯିବା ପାଇଁ ଧାର୍ମିକ ହେବା ଯଥେଷ୍ଟ ନୁହେଁ, ଆହୁରି ଅଧିକ ଧାର୍ମିକ ହେବା ଦରକାର। ମୋର ପ୍ରିୟ ବନ୍ଧୁଗଣ, ସ୍ୱର୍ଗ ଯିବାକୁ ହେଲେ ଯେମିତି ଜୀବନ କାଟିଲେ ମଧ୍ୟ ଚଳିବ, କିନ୍ତୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଧାର୍ମିକ ଠାରୁ ମଧ୍ୟ ଅଧିକ ଧାର୍ମିକ ହେବା ଦରକାର। ବାଇବଲରେ ଲେଖାଯାଏ ସେ ଫାରୁସୀ ଓ ଶାସ୍ତ୍ରୀ ମାନଙ୍କ ଠାରୁ ଅଧିକ ଧର୍ମୀ ହେବା ଦରକାର। ଯେ ପର୍ଯ୍ୟନ୍ତ ଆମେ ତାଙ୍କ ଠାରୁ ଅଧିକ ଧାର୍ମିକ ହେଇନାହୁଁ। ଖାଲି ପବିତ୍ର ହେଲେ ଚଳିବ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ପବିତ୍ର ନୁହଁ, ପବିତ୍ର ହେବା ଦରକାର, ଧାର୍ମିକ ନୁହଁ, ଧାର୍ମିକ ହେବା ଦରକାର। ତାହେଲେ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ଆଜି ନିଜକୁ ପଚାରିବା ଆଗରୁ ଯେଭଳି ଆପଣ ଜୀବନ କାଟୁଥିଲେ ସେଇଭଳି ଜୀବନ ଏବେ ମଧ୍ୟ କାଟୁଛନ୍ତି ତ ଏଇ ଜୀବନ ଆମକୁ କଣ ସ୍ୱର୍ଗ ରାଜ୍ୟରେ ନେଇପାରିବ କି? ଆମେ ଯୋଉଭଳି ଭାବେ ଜୀବନ କାଟୁଅଛୁ ସେଇଭଳି ଜୀବନ କଣ ଆମକୁ ସ୍ୱର୍ଗ ରାଜ୍ୟରେ ନେଇପାରିବାକୁ ନିଜକୁ ପଚାରନ୍ତୁ। ଯଦି ନେଇପାରିବ ନାହିଁ ଏଇଭଳି ଜୀବନ କାଟିବା ବନ୍ଦ କରିଦିଅନ୍ତୁ, ନୂତନ ରୂପେ ଜୀବନ କାଟିବା, ଯାହା ଫଳରେ ଆମେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା। ଯଦି ଆମେ ସ୍ୱର୍ଗ ରାଜ୍ୟକୁ ଏଇ ଜୀବନ ନେଇପାରିବ ନାହିଁ କି ଲାଭ? ଆମେ ଗୀତ ଶୁଣିଅଛୁ କୋଟି କୋଟି ଦାବି ରଖି ନର୍କେ ଗଲେ କାଏ ଲାଭ, ଘର ଉପରେ ଘର ବାନ୍ଧି ନର୍କେ ଗଲେ କାଏ ଲାଭ। ମୋର ପ୍ରିୟ ବାପା ମା ଭାଇ ଭଉଣୀ,
ଆମେ ଲାখ ଲାখ ଟଙ୍କା ରଖିଥିବା ବିଲ୍ଡିଂ ଉପରେ ବିଲ୍ଡିଂ କରିଥିବା କିନ୍ତୁ ସେଇ ଜୀବନ ଯଦି ଆମକୁ ସ୍ୱର୍ଗରୁ ବଞ୍ଚିତ କରେ ତାହେଲେ କି ଲାଭ? ମୋର ପ୍ରିୟ ବନ୍ଧୁଗଣ, ତେଣୁ ସ୍ୱର୍ଗକୁ ଯିବା ପାଇଁ ପରମେଶ୍ୱର ଦେଇଥିବା ସତ୍ୟମାନଙ୍କୁ ପାଳନ କରିବା ଦରକାର। ଚତୁର୍ଥ ସତ୍ୟ ପାଳନ କରିବା ଦେଖିବା ମାତୃ ଲିଖିତ ସୁଷମାଚାର 7:21। ଚତୁର୍ଥ ସର୍ତ୍ତ ମାତୃ ଲିଖିତ ସୁଷମାଚାର 7:21। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ହାଲେଲୁୟା ହାଲେଲୁୟା। ଆମେ ପ୍ରଭୁ ପ୍ରଭୁ ବୋଲି ଡାକିଲେ କି ଲାଭ? ଆମେ ପ୍ରଭୁ ପ୍ରଭୁ ବୋଲି ଡାକିଲେ କି ଲାଭ? ଯଦି ଆମେ ପ୍ରକୃତରେ ଆମେ ପରମେଶ୍ୱରଙ୍କ ପିତାଙ୍କ ଯୀଶୁଖ୍ରୀଷ୍ଟଙ୍କ ପିତାଙ୍କ ଇଚ୍ଛାକୁ ଯଦି ସାଧନ ନ କରୁ ତାହେଲେ ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ। ଆମେ ନିଜ ଇଚ୍ଛାରେ ଜୀବନ କାଟୁଅଛୁ, ଆମକୁ ଯାହା ଭଲ ଲାଗୁଛି ତାହା କରୁଅଛୁ, କିନ୍ତୁ ଈଶ୍ୱରଙ୍କୁ ଯେ ତାହା ଭଲ ଲାଗେ କି? ଆମକୁ କଟକଟ ଯିବା କହିଲେ ଯାଉଅଛୁ, କିନ୍ତୁ ଆମେ କଟକଟ ଯିବା ଦ୍ୱାରା ଈଶ୍ୱରଙ୍କର ପ୍ରଶଂସା କରୁଅଛୁ କି? ଆମେ ଗୋଟିଏ ଗୀତ ଗାଉଛୁ କିମ୍ବା ଗୀତ ଶୁଣୁଅଛୁ, ସେ ଗୀତ ଶୁଣିବା ଦ୍ୱାରା ଗୀତ ଗାଇବା ଦ୍ୱାରା ଈଶ୍ୱରଙ୍କ ପ୍ରଶଂସା ହେଉଅଛି କି? ତେଣୁ ପରମେଶ୍ୱର ସ୍ପଷ୍ଟ ରୂପେ କୁହନ୍ତି ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେମାନେ ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। ଯଦି 22 ପଢିବା ସ୍ପଷ୍ଟ ରୂପେ ପରମେଶ୍ୱର କୁହନ୍ତି ସେଇ ମାତୃ ଲିଖିତ ସୁଷମାଚାର 7:22। ସେଦିନ ଅନେକ ମତେ କହିବେ, ହେ ପ୍ରଭୁ ଆମେମାନେ କି ତୁମ ନାମରେ ଭାବବାଣୀ କରିଲୁ ନାହିଁ, ପୁଣି ତୁମ ନାମରେ କି ଭୂତ ମାନଙ୍କୁ ଛଡ଼ାଇଲୁ ନାହିଁ, ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ। ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ ମୋ ପାଖରୁ ଦୂର। ହାଲେଲୁୟା ହାଲେଲୁୟା। ମୁଁ ପପୁ ନାୟକ କହିବି ସେଦିନ, ପ୍ରଭୁ ମୁଁ କଣ ତୁମ ନାମରେ ସାରଥୁର ମଣ୍ଡଳୀରେ ପ୍ରଚାର କରିନଥିଲି କି? ମାମୁଁ କହିଲେ, ପ୍ରଭୁ ମୁଁ ତୁମ ନାମରେ କଣ ଘରେ ଘରେ ବୁଲି ପ୍ରାର୍ଥନା କରିନଥିଲି କି? ସେଇ ସମୟରେ ପରମେଶ୍ୱର କହିବେ, କାହିଁକି ପରମେଶ୍ୱର କହିବେ? କାରଣ ଆମେ ଚୋଖା ଚୋଖା କଥା କହୁଛୁ ସତ କଥା, କିନ୍ତୁ ଆମ ଜୀବନରେ ତା ଲାଗୁ କରୁଅଛୁ କି ନାହିଁ? ସେଇଥିପାଇଁ ପରମେଶ୍ୱର କହୁଛନ୍ତି ଯେ ଯେତେବେଳେ ତୁମେ ମାନେ କହିବ, ପ୍ରଭୁ ତୁମ ନାମରେ କି ମୁଁ ଭୂତ ଛଡ଼େଇ ନଥିଲି କି? ପ୍ରଭୁ ତୁମ ନାମରେ କି ମୁଁ ସୁଷମାଚାର ପ୍ରଚାର କରିନଥିଲି କି? ଯେତେବେଳେ ଆମେ ପରମେଶ୍ୱରଙ୍କୁ ସେଠି କହିବା, ମତ ବିବାଦ କରିବା, ସେହି ସମୟରେ ପରମେଶ୍ୱର ସ୍ପଷ୍ଟ ରୂପେ କହିବେ, ହେ ଅଧର୍ମଚାରୀ ମାନେ ମୋ ଠାରୁ ତୁମେ ବଡ଼ ହୁଅ, ଦୂର ହୁଅ। ତେଣୁ ଆମେ ଯେ ଖାଲି କଥା କହିଲେ ହବ ନାହିଁ, ଖାଲି ଖ୍ରୀଷ୍ଟିଆନ କହିଲେ ହବ ନାହିଁ, ନିଜ ଜୀବନରେ ତା ଲାଗୁ କରିବା ଦରକାର। ଯାରି ଫଳରେ ଈଶ୍ୱର ଯେଉଁଭଳି ଆମକୁ ହେ ଅଧର୍ମଚାରୀ ୱାର୍ଡ କେତେ କଷ୍ଟକର, ସେଇ ୱାର୍ଡ ଯେମିତି ନ କୁହନ୍ତୁ ଆମକୁ। ସେଥିପାଇଁ କହିବା ସତ୍ତ୍ୱେ କାମରେ ମଧ୍ୟ କରିବା ଦରକାର। ଯଦି ଆମେ କହି ଖାଲି କଥା କହୁ କାମ କରୁନାହୁଁ ତାହେଲେ ଆମେ ସେଇ ସ୍ୱର୍ଗ ରାଜ୍ୟ ଯିବା ପାଇଁ ବଞ୍ଚିତ ହୋଇପାରୁ। ଏବଂ ଶେଷ ସର୍ତ୍ତଟି ଆମେ ଦେଖିବା ପ୍ରକାଶିତ 22:14। ଶେଷ ସର୍ତ୍ତ ପରମେଶ୍ୱର ଶେଷ ସର୍ତ୍ତ ଦେଇଛନ୍ତି ସ୍ୱର୍ଗ ରାଜ୍ୟ ଯିବା ପାଇଁ। ପ୍ରକାଶିତ 22:14। ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଦ୍ୱାର ଦେଇ ନଗରରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣ ବସ୍ତ୍ର ଧୃତ କରିଅଛନ୍ତି ସେମାନେ ଧନ୍ୟ। ହାଲେଲୁୟା ହାଲେଲୁୟା। ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ବସ୍ତ୍ର ଧୃତ କରନ୍ତି ସେମାନେ ଧନ୍ୟ। ବସ୍ତ୍ର ଅର୍ଥାତ୍ ଜୀବନ। ସ୍ୱର୍ଗ ରାଜ୍ୟ ଯିବା ପାଇଁ ପବିତ୍ର ଜୀବନ ଯାପନ କରିବାକୁ ପଡ଼ିବ। ପବିତ୍ରଠୁ ମଧ୍ୟ ମହାପବିତ୍ର ଜୀବନ ଯାପନ କରିବାକୁ ପଡ଼ିବ। ଯଦି ଆମେ এই ବୃକ୍ଷର ଅଧିକାରୀ ହେବା, ଏ ଜୀବନ ବୃକ୍ଷର ଅଧିକାରୀ ହେବାକୁ ହେଲେ ଆମର ବସ୍ତ୍ରକୁ ପ୍ରଥମେ ପରିଷ୍କାର କରିବାକୁ ପଡ଼ିବ। ଯଦି ଆମ ହୃଦୟ ଯଦି ପରିଷ୍କାର ନାହିଁ ତାହେଲେ ପରମେଶ୍ୱର ଆସିବେ କି? କଦାପି ଆସିବେ ନାହିଁ। ସେଥିପାଇଁ ଆମ ହୃଦୟରେ ଯୋଉ ଆବର୍ଜନା ଅଛି, ଆଉ ହୃଦୟରେ ଯୋଉ ପାପ ଚିନ୍ତା ଅହଙ୍କାର ମୋହମାୟା ଯୋଉ ଆମ ହୃଦୟ ଗୁଡ଼ି ଅଛି, ସେଇ ହୃଦୟକୁ ଯଦି ଆମେ ସଫା କରିବା ତାହେଲେ ପରିଷ୍କାର ହବ, ତାହେଲେ ପରମେଶ୍ୱର ଆସିବେ। ସମସ୍ତେ ଗୋଟେ ଉଦାହରଣ ଦେବାକୁ ଚାହେଁ। ଗୋଟେ ଜାଗାରେ ମଇଳା ଜମା ହେଇଛି, ଗୋଟେ ଜାଗାରେ ଆବର୍ଜନା ଅଛି, ସେଇ ଜାଗାକୁ ଆମେ କଦାପି ମଧ୍ୟ ଯିବାକୁ ଚାହିଁନଥାଉ। ଅପରିଷ୍କାର ହୋଇଅଛି ବୋଲି ଆମେ ଚାହିଁନଥାଉ, ଘୃଣା କରିଥାଉ। ସେଇଥିପାଇଁ ଯେ ପର୍ଯ୍ୟନ୍ତ ଆମ ହୃଦୟକୁ ଆମେ ଶୁଚି କରିନାହୁଁ, ଯେ ପର୍ଯ୍ୟନ୍ତ ଆମ ହୃଦୟକୁ ଆମେ ପବିତ୍ର କରିନାହୁଁ, ସେ ପର୍ଯ୍ୟନ୍ତ ଈଶ୍ୱର ଆମ ହୃଦୟକୁ ଆସିବେ ନାହିଁ। ପବିତ୍ର ଲୋକକୁ ଦର୍ଶନ କରିବା ପାଇଁ ପବିତ୍ର ମନଟେ ହିଁ ଦରକାର। କାରଣ ଈଶ୍ୱର ତ ପବିତ୍ର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ତାଙ୍କ ଭଳିଆ ଲୋକକୁ ଦର୍ଶନ କରିବାକୁ ହେଲେ ଆମେ ମଧ୍ୟ ପବିତ୍ର ହେବାକୁ ଦରକାର। ଯଦି ଆମେ ପବିତ୍ର ହୋଇନାହୁଁ ତାହେଲେ ଆମେ କଦାପି ଗୋଟେ ପବିତ୍ର ଲୋକକୁ ସାକ୍ଷାତ କରିପାରିବା ନାହିଁ। ଯଦି ଆମେ ପ୍ରକୃତରେ ପବିତ୍ର ହୋଇଅଛୁ ତାହେଲେ ଆମେ ସେଇ ପବିତ୍ର ଲୋକକୁ ସାକ୍ଷାତ କରିପାରିବା, ପରମେଶ୍ୱରଙ୍କ ଦର୍ଶନ ପାଇବା।
ମୋର ପ୍ରିୟ ବନ୍ଧୁଗଣ এই বস্ত্র দ্বারা অন্য ମାନଙ୍କ দ্বারা গ্রহণীয় ହୋଇପାରିବେ ଦେଖନ୍ତୁ ଏବେ ମୁଁ ଗୋଟେ ବସ୍ତ୍ର ପିନ୍ଧି ଅଛି এই বস্ত্র ଦ୍ୱାରା ଅନ୍ୟ ସମସ୍ତଙ୍କ ଦ୍ୱାରା ମୁଁ ଗ୍ରହଣୀୟ ହୋଇପାରେ ମୋର ବୁଟ ସୁ ଦେଖିକି ମୋ ଚଷମା ମୋ କ୍ୟାପ୍ ଦେଖିକି ଲୋକେ ମୋତେ ପ୍ରଶଂସା କରିପାରନ୍ତି କିନ୍ତୁ ପରମେଶ୍ୱର ଯେ ପ୍ରଶଂସା ପାଉଛନ୍ତି ଯେହେତୁ ଆମେ ଗୋଟେ ଖ୍ରୀଷ୍ଟିଆନ ପିଲା ଯେହେତୁ ଗୋଟେ ଆମେ ଖ୍ରୀଷ୍ଟିଆନ ବାପା ମା ସମସ୍ତେ ତ ଆମର ବେଶଭୂଷା ଆମର ଚିକ ଚାକିରି ଦେଖି ଆମେ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରୁ କିନ୍ତୁ ଆମେ ଯେ ଆମ ଏଇ ଚିକ ଚାକିରି ଦ୍ୱାରା ପରମେଶ୍ୱରଙ୍କ ପ୍ରଶଂସା ହେଉଛି ଯଦି ପରମେଶ୍ୱରଙ୍କ ପ୍ରଶଂସା ହେଉନାହିଁ ତାହେଲେ ବୃଥା ସ୍ୱର୍ଗ ରାଜ୍ୟରୁ ଆମେ ବଞ୍ଚିତ ହୋଇପାରିବା ସ୍ୱର୍ଗ ରାଜ୍ୟର ନିଶ୍ଚିତ ରୂପେ ଈଶ୍ୱର ତଡ଼ିଦେବ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ମନା କରିଦେବେ ମୋର ପ୍ରିୟ ବନ୍ଧୁଗଣ ଆମର ବସ୍ତ୍ର ଯଦି ଆମେ ସଫା କରିବା ନାହିଁ ମାନେ ଆମ ହୃଦୟକୁ ଯଦି ଆମେ ସ୍ୱଚ୍ଛ କରିବା ନାହିଁ ଆମ ମନକୁ ଯଦି ନିର୍ମଳ କରିବା ନାହିଁ ପବିତ୍ର କରିବା ନାହିଁ ତାହେଲେ ଆମେ କଦାପି ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ ଯେମିତି ଯୀଶୁ ଖ୍ରୀଷ୍ଟ କହିଲେ ନିକୋଦିମ ତମେ ଯଦି ପୁନର୍ଜନ୍ମ ନ ହେଲେ ସ୍ୱର୍ଗ ରାଜ୍ୟ ଯାଇପାରେ ନାହିଁ ସେଇଭଳି ଆମେ ଯଦି ବସ୍ତ୍ର ଅର୍ଥାତ୍ ଜୀବନକୁ ଯଦି ଆମେ ପବିତ୍ର କରିନାହୁଁ ଜୀବନକୁ ଯଦି ଆମେ ସ୍ୱଚ୍ଛ କରିନାହୁଁ ନିର୍ମଳ କରିନାହୁଁ ତାହେଲେ କଦାପି ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ ତେଣୁ ମୁଁ ଗୋଟିଏ ଅନୁରୋଧ କରିବାକୁ ଚାହେଁ ମୋ ପ୍ରିୟ ମଣ୍ଡଳୀକୁ ତ ଆମେ ନାମ ଭାଇ ଖ୍ରୀଷ୍ଟିଆନ ହେଲେ ହବ ନାହିଁ କିନ୍ତୁ କଥା ଯେ ଆମେ କହୁଅଛୁ ଖ୍ରୀଷ୍ଟିଆନ ବୋଲି ଗର୍ବରେ ଯେ କହୁଅଛୁ ହଁ ମୁଁ ଖ୍ରୀଷ୍ଟିଆନ ଲୋକ କିଛି ଭୁଲ କରିନା ବିଜାତୀୟ ମାନଙ୍କ ଆଗରେ ଆମେ କହିଥାଉ ହଁ ମୁଁ ଖ୍ରୀଷ୍ଟିଆନ ଲୋକ କିଛି ଭୁଲ କରିନାହିଁ ବୋଲି କିନ୍ତୁ ପ୍ରକୃତରେ ଆମ କାଲି ଯୋଉ କହୁଥିଲି ମୁଁ ବସ୍ତ୍ର ପିନ୍ଧିଛୁ ଯେଭଳି ଆମ ଦେହ ଦୋକାନ ଯାଇକି ଆମର ପୋଷାକ ଦେଖାଯାଉଛି ସେଇଭଳି ଆମେ ଖ୍ରୀଷ୍ଟିଆନ କହିବା ପୂର୍ବରୁ ଲୋକ ଜାଣିବା ଦରକାର ହଁ ପ୍ରକୃତରେ ଇଏ ଜଣେ ପ୍ରଭୁଙ୍କର ଲୋକ ତାହେଲେ ଆମେ ପ୍ରକୃତରେ ଖ୍ରୀଷ୍ଟିଆନ ଏବଂ ସ୍ୱର୍ଗ ରାଜ୍ୟ ଯିବା ନିମନ୍ତେ ଟିକଟ କନଫର୍ମ ଯଦି ଏଇ ସବୁ ନହେଲେ ଆମେ ମନ ଇଚ୍ଛା ଯଦି ଜୀବନ କାଟିବା ମଦ ପିଇବା ବିଡ଼ି ସିଗାରେଟ ଟାଣିବା ନାଶ ଖାଇବା ଘୁରାକୁ ଖାଇବା ଏଇଭଳିଆ ଲୋକ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ ବାଇବଲରେ ସଫା ସଫା ଲେଖାଯାଏ ତେଣୁ ଏଇ ସବୁ ଯଦି ଆମେ ନିବୃତ୍ତ ହେବା ତାହେଲେ ପରମେଶ୍ୱର ନିଶ୍ଚୟ ଟିକଟ ଦେବେ ସ୍ୱର୍ଗକୁ ଯିବା ପାଇଁ ନାଇଁ ଯଦି ନର୍କକୁ ଟିକଟ କନଫର୍ମ ଯଦି ଆମେ ନର୍କକୁ ଯିବାକୁ ଚାହୁଁ ତାହେଲେ କିଛି କହିବା ଦରକାର ନାହିଁ ଯେମିତି ଇଚ୍ଛା ସେମିତି ଜୀବନ କାଟନ୍ତୁ ଯଦି ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି ସ୍ୱର୍ଗ ଟିକେଟ ପାଇବାକୁ ଚାହୁଁଛନ୍ତି ତାହେଲେ ଈଶ୍ୱରଙ୍କ ଏହି ସର୍ତ୍ତକୁ ପାଳନ କରନ୍ତୁ ପ୍ରକୃତ ଖ୍ରୀଷ୍ଟିଆନକୁ ଫଲୋ କରନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ଜୀବନ ଯାପନ କରନ୍ତୁ ଏ ଅଳ୍ପ ବାକ୍ୟରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଧନ୍ୟବାଦ ପିତା ମୁଁ କହିବାରେ ପ୍ରଭୁ ଅନେକ ଭୁଲ ହେଇଯାଇପାରେ ମୋ ବାପା ମାଆକୁ ପ୍ରଭୁ ଅନେକ କଷ୍ଟ ପହଞ୍ଚି ଯାଇପାରେ ପ୍ରଭୁ ମୋର କହିବାରେ ପ୍ରଭୁ ଅନେକ ଭୁଲ ଥିଲେ ମୋତେ କ୍ଷମା କର ପ୍ରଭୁ ତୁମ ବିରୁଦ୍ଧରେ ମୁଁ କଥା କହିଥିଲେ ମୋତେ କ୍ଷମା କର ଯେଭଳି ତୁମ ନିମନ୍ତେ ମୁଁ ବ୍ୟବହାର ହେଇ ପ୍ରଭୁ ତୁମର ସୁସ୍ମତାକୁ ଆଗକୁ ଆଗକୁ ବଢ଼େଇବି ସେମିତି ମୋତେ ଆଶୀର୍ବାଦ କର ଏଠାରେ ଉପସ୍ଥିତ ଥିବା ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରେ ପ୍ରଭୁ ତାଙ୍କୁ ପ୍ରଭୁ ତୁମକୁ ଆଶିଷ ଦିଅ ପ୍ରଭୁ ଯେଭଳି ତୁମର ଏହି ବାକ୍ୟକୁ ବୁଝିବେ ନିକଟ ତତ୍ତ୍ୱ ବାକ୍ୟକୁ ବୁଝିବେ ବୁଝି ପ୍ରଭୁ ତାଙ୍କର କାର୍ଯ୍ୟ ଲଗାଇବେ ପ୍ରକୃତ ଖ୍ରୀଷ୍ଟିଆନ ହେଇପାରିବେ ସେଥି ନିମନ୍ତେ ପ୍ରଭୁ ତାଙ୍କ ହୃଦୟ କଥା କୁହ ବୁଝାଅ ସାହସ ଦିଅ ପ୍ରଭୁ ହାଲେଲୁୟା ପରମେଶ୍ୱର ମୋ ବାପା ମା ଭାଇ ଭଉଣୀ ସମସ୍ତେ ଯେଭଳି ପ୍ରଭୁ ଏକତ୍ରିତ ହୋଇ ଶେଷ ସମୟରେ ଆମେ ସ୍ୱର୍ଗରେ ପ୍ରଭୁ ଭେଟ ହବୁ ତୁମ ସହ ସେଥି ନିମନ୍ତେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ହାଲେଲୁୟା ପରମେଶ୍ୱର ପ୍ରତ୍ୟେକଙ୍କୁ ପ୍ରଭୁ ଆମକୁ ସୁବିଧା ଦେବ ବୋଲି ବିଶ୍ୱାସ କରି ଯୀଶୁଙ୍କ ନାମରେ ମାଗୁଅଛି ଆମେନ୍। Praise the Lord. Hallelujah. Hallelujah. ଅତି ସହଜ ତାଙ୍କର ବାକ୍ୟକୁ ପାଳନ କରୁଥିଲେ ବହୁତ କଷ୍ଟ କିନ୍ତୁ ଆମର ବାକ୍ୟକୁ ପାଳନ କରିବାକୁ ପଡ଼ିବ ତେଣୁ ମୁଁ ବିଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ସୁନ୍ଦର ବାକ୍ୟ କହିଥିବା ଯାହାକୁ ମଧ୍ୟ ପ୍ରଭୁଙ୍କ ନାମରେ